ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ତା ବିଷୟରେ ଜାଣିବା। ଦେଖନ୍ତୁ, ଆପଣମାନଙ୍କ ବ୍ଲକ୍ ସ୍ତରୀୟ ନିଯୁକ୍ତି ସୁଯୋଗ ଆସିଛି। ଏଠି ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି ଏବଂ ଆପଣମାନଙ୍କ ଦଶମରୁ ଅଧିକ ପାଠ ପଢ଼ିଛନ୍ତି, ତ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର୍ ରହିଛି। କେନ୍ଦ୍ର ସରକାରଙ୍କ ବଡ଼ ନିଯୁକ୍ତି ସୁଯୋଗ, ଏଠି ବହୁତ ସାରା ପଦବୀ ଖାଲି ଅଛି, ସେ ପଦବୀ ବିଷୟରେ ଜାଣିବା, କ'ଣ ସେ ନିଯୁକ୍ତି ରହିଛି ତା ବିଷୟରେ ଜାଣିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତାହା ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ ଏମିତି ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବି ଯେ ଆପଣମାନେ କମେଣ୍ଟ ବକ୍ସରେ ସଦାବେଳେ କମେଣ୍ଟ କରୁଛନ୍ତି ଏବଂ ଆପଣମାନଙ୍କ କମେଣ୍ଟ ଲେଟ୍ରେ ଆମେ ରିପ୍ଲାଏ ଦେଉଛୁ, କାରଣ ଏଥିପାଇଁ ଅଫିସରେ କିଛି କାମ ରହୁଥିଲା। ବର୍ତ୍ତମାନ ଆପଣ ସଡନ୍ ରିପ୍ଲାଏ ପାଇବେ, ଏକ ଦିନରୁ ଦୁଇ ଦିନ ଭିତରେ ଆପଣମାନେ ରିପ୍ଲାଏ ପାଇପାରିବେ, କାରଣ ଲକ୍ଷରୁ ଅଧିକ ମେସେଜ୍ ଆମେ ରିପ୍ଲାଏ ଦେଉଛୁ। ଏବଂ ଆପଣମାନଙ୍କର ଆଜି ପର୍ଯ୍ୟନ୍ତ ଯାହା ବି ରିପ୍ଲାଏ ଆପଣମାନେ କୋଶ୍ଚିନ୍ କରିଥିଲେ ତାହା ଆପଣମାନେ ପାଇପାରିଥିବେ, କମେଣ୍ଟ ବକ୍ସରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। କ'ଣ ସେ ନିଯୁକ୍ତି ରହିଛି କେନ୍ଦ୍ର ସରକାରଙ୍କ ତରଫରୁ ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତ ଆପଣମାନଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ମେନ୍ ଫୋକସ୍ ଆମେ ଦେଖିବା ଯେ ଆମର ନୋଟିଫିକେସନ୍ ଯେଉଁ ଆସିଛି, ଦେଖନ୍ତୁ, ନେହୁରୁ ୟୁବା କେନ୍ଦ୍ର ସଂଗଠନ ତରଫରୁ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଏଠି ଆପଣଙ୍କର 100ଟି 100 ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପୋଷ୍ଟ ଯେଉଁ ଖାଲି ଅଛି, ରିକ୍ୱାୟାରମେଣ୍ଟ ଦେଖନ୍ତୁ, ଏବଂ ଆପଣମାନଙ୍କ 73ଟି ଆକାଉଣ୍ଟାଣ୍ଟ କ୍ଲର୍କ ପୋଷ୍ଟ ଖାଲି ଅଛି, ଟାଇପିଷ୍ଟ ପୋଷ୍ଟ ଖାଲି ଅଛି, ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ 52ଟି ପୋଷ୍ଟ ଖାଲି ଅଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, ମେନ୍ ଫୋକସ୍ରେ ଆପଣଙ୍କର ରହିବ କେବେଠୁ ଷ୍ଟାର୍ଟିଂ ହେଲାଣି, ନା ଆପଣମାନଙ୍କର 16/3/2019 ଷ୍ଟାର୍ଟିଂ କରାଗଲାଣି, ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 31/3/2019। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖିବି ଆପଣମାନେ କିପରି ଆବେଦନ କରିବେ, ଏବଂ ଆପଣମାନଙ୍କର ନୋଟିଫିକେସନ୍ କେଉଁଠି ବାହାରିଛି, କ'ଣ ରହିଛି, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆମେ ପ୍ରଥମେ ଫୋକସ୍ କରିବା ଯେ ପ୍ରଥମର ରହିଛି ଯେଉଁ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ଆପଣଙ୍କୁ କହି ରଖିଛି 100ଟି ପୋଷ୍ଟ ଆପଣଙ୍କର ଖାଲି ଅଛି। ସେଥିରେ ଅନିଜର ପିଲାମାନଙ୍କ ପାଇଁ ରହିଛି 40ଟି, ଏସ୍ସି ରହିଛି 15ଟି, ଏସ୍ଟି ରହିଛି 8ଟି, ଓବିସି ରହିଛି 37ଟି, ଇଡବ୍ଲୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 10ଟି, ଏବଂ ଆପଣଙ୍କର ପିଡବ୍ଲୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 4ଟି। ଏଇ ଟାଇପ୍ରେ ଆପଣଙ୍କର ପୋଷ୍ଟ ସବୁ ରହିଛି, ଏବଂ ଆକାଉଣ୍ଟାଣ୍ଟ କ୍ଲର୍କ ଟାଇପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ରହିଛି 30ଟି ପୋଷ୍ଟ ରହିଛି, 11ଟି ପୋଷ୍ଟ ରହିଛି ଏସ୍ସି ପାଇଁ, ଏବଂ ଏସ୍ଟି ପାଇଁ ରହିଛି 5ଟି, ଓବିସି ପାଇଁ ରହିଛି 20ଟି, ଏବଂ ଇଡବ୍ଲୁଏସ୍ ପିଲାମାନଙ୍କ ପାଇଁ ରହିଛି 7ଟି ପୋଷ୍ଟ ଖାଲି ଅଛି, ଏବଂ ପିଡବ୍ଲୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 3ଟି ପୋଷ୍ଟ, ଇଏସ୍ଏମ୍ ପିଲାମାନଙ୍କ ପାଇଁ ରହିଛି 7ଟି ପୋଷ୍ଟ ଖାଲି ଅଛି। ଟୋଟାଲ୍ ଉପରେ ଆପଣଙ୍କର 73ଟି ପୋଷ୍ଟ ଖାଲି ଅଛି। ସେଇ ଟାଇପ୍ରେ ମଲ୍ଟି ଟାସ୍କିଂ ଷ୍ଟାଫ୍ ଏମ୍ଟିଏସ୍ ପାଇଁ ଆପଣଙ୍କର 52ଟି ପୋଷ୍ଟ ଖାଲି ଅଛି। ଆପଣମାନେ ଦେଖିନେବେ ଯେ ଏସ୍ଟି ପାଇଁ କେତେ, ଅନିଜର ପିଲାମାନଙ୍କ ପାଇଁ କେତେ, ଏସ୍ସିବିସି ପାଇଁ କେତେ, ଏଇଟାକୁ ଆପଣ ଦେଖିନେବେ। ପ୍ରଥମେ ଆମେ ଦେଖିବା ଆମର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏବଂ ଆପଣମାନେ ପାଠ କ'ଣ ପଢ଼ିଥିବା ଦରକାର। ମୁଁ କହିଛି ଦଶମ ଏବଂ ତା'ଠାରୁ ଅଧିକ ପିଲାମାନେ ଯେଉଁମାନେ ପଢ଼ିଛନ୍ତି ସେଇମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି ଆପଣମାନଙ୍କ ଦେଖିବା ପ୍ରଥମେ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର, ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ଆପଣଙ୍କ ଯେଉଁ ରହିଛି, ଏଠି 100ଟି ପୋଷ୍ଟ ମୁଁ ପ୍ରଥମରୁ କହି ରଖିଛି ଆପଣମାନଙ୍କର ପୋଷ୍ଟ ଯେଉଁ ଖାଲି ଅଛି। ଏଠି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ଆପଣ ପିଜି କମ୍ପ୍ଲିଟ୍ କରିଥିବା ଦରକାର। ଦେଖନ୍ତୁ, ପିଜି କମ୍ପ୍ଲିଟ୍ ଆପଣଙ୍କର ଏଠି ଏକ୍ସପିରିଏନ୍ସ ମାଗିଛି, 3 ବର୍ଷର ଏକ୍ସପିରିଏନ୍ସ ମାଗିଛି, ଏବଂ ଆପଣମାନଙ୍କୁ ସେକେଣ୍ଡ ପୋଷ୍ଟ ଦେଖାଇବି, ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ। ଦେଖନ୍ତୁ, ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ଆପଣଙ୍କର ଯେଉଁ ପୋଷ୍ଟ ଯେଉଁ ଖାଲି ଅଛି, ଏଠି ବିକମ୍ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର, କିମ୍ବା କୌଣସି ୟୁନିଭର୍ସିଟି ଏବଂ କୌଣସି ଇଏରେ ବିକମ୍ କମ୍ପ୍ଲିଟ୍ କରିଥିବା ଦରକାର, ଏବଂ 2 ଇୟର୍ ଏକ୍ସପିରିଏନ୍ସ ସେଠି ମାଗିଛି ଆପଣମାନଙ୍କର। ତ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ଥିବା ଜରୁରୀ, ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ଏମ୍ଟିଏସ୍ରେ ଆପଣଙ୍କର ରହିବ ମାଟ୍ରିକୁଲେସନ୍, ମାନେ ଆପଣଙ୍କର 10th ଆପଣମାନେ ପାସ୍ କରିଥିବା ଦରକାର। ଏଠି ଆପଣଙ୍କର ଯେଉଁ ୱାର୍କଟା ଆପଣ NSB ଏବଂ RSY NOIC ଆପଣ ମିନିମମ୍ ପିରିୟଡ଼ ଆପଣମାନେ କୌଣସି ଏକ୍ସପିରିଏନ୍ସ ଥିବା ଦରକାର, 1 ଇୟର୍ ଆପଣମାନେ କୋର୍ସ କରିଥିବା ଦରକାର। ଦେଖନ୍ତୁ, ଏଠି ଆପଣଙ୍କୁ ବୟସ ଭିତରେ ଦେଖିବା, ବୟସ କେତେ ଭିତରେ ଦେଖିବା ନା, ଆପଣଙ୍କୁ ଗୋଟେ ଯେଉଁ ପ୍ରଥମ ପୋଷ୍ଟ ରହିଛି ଆପଣଙ୍କୁ 28 ବର୍ଷ ଭିତରେ ହେଇଥିବା ଦରକାର ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ, ଏବଂ ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କୁ 28 ବର୍ଷ ଭିତରେ ହେଇଥିବା ଦରକାର, ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ପାଇଁ ଆପଣଙ୍କୁ 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। କେମିତି କ'ଣ ଆବେଦନ କରିବେ, ଏବଂ ଆପଣଙ୍କର ଏକ୍ଜାମ୍ କେମିତି କ'ଣ କରାଯିବ, ଏକ୍ଜାମ୍ ପାଇଁ ଆପଣଙ୍କୁ ଦେଖନ୍ତୁ, ଯେକୌଣସି ପୋଷ୍ଟ ପାଇଁ ଯେଉଁ 3ଟି ପୋଷ୍ଟ ରହିଲା ସେ 3ଟି ପାଇଁ ଏକ୍ଜାମ୍ ଡିଭାଇଡ଼େସନ୍ କରାଯାଇଛି, ରିଜୋନିଂ ରହିଛି, ଜେନେରାଲ୍ ନଲେଜ୍ ରହିଛି, ଏଇଟାକୁ ଆପଣ ପଜ୍ କରିକି ମଧ୍ୟ ଦେଖିପାରିବେ, କିମ୍ବା ଭିଡ଼ିଓରେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, PDFକୁ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦେଖିବାର ଅଛି ଯେ ଆପଣମାନେ କେଉଁଠି ଏକ୍ଜାମ୍ ଦେବେ, ଏବଂ ଆପଣଙ୍କର ସିଲେକ୍ସନ୍ କେମିତି କରାଯିବ। ଦେଖନ୍ତୁ, ଓଡ଼ିଶାରେ ଭୁବନେଶ୍ୱରରେ ଆପଣଙ୍କର ରହିଛି ଏକ୍ଜାମ୍ ସେଣ୍ଟର ରହିଛି, ଏବଂ ଆପଣଙ୍କର ଆପ୍ଲାଏ କେମିତି କରିବେ, ଏବଂ ଆପ୍ଲାଏର ପ୍ରୋସିଜର୍ ଆପଣଙ୍କୁ କହିବି। ଦେଖନ୍ତୁ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଆପଣ ଫାଷ୍ଟ କରିବେ, ଏବଂ ଆପଣ ପେମେଣ୍ଟ ଦେବେ, ଏବଂ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼୍ କରିବେ, ସ୍କାନ୍ ଡକୁମେଣ୍ଟ ଅପଲୋଡ଼୍ କରିବେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିଛି 16/3/2019, ଏଣ୍ଡ ଡେଟ୍ ରହିଛି 31/3/2019। ଦେଖନ୍ତୁ, ଆପଣ
କେମିତି କ'ଣ ଆବେଦନ କରିବେ, ଆବେଦନର ଯେଉଁ ଲିଙ୍କ ରହିଛି ଦେଖନ୍ତୁ, ଲିଙ୍କ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେ ଲିଙ୍କ ଯାଇକି ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ ଆବେଦନ କରିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଅନୁଜର ପିଲାମାନେ ଏବଂ ଆମେ କେତେ ଟଙ୍କା ଦେବା ନା, ଅନୁଜର ଏବଂ SC BC ସରି OBC ଏବଂ EW କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମେଲ୍ ପିଲାମାନଙ୍କ ପାଇଁ 700 ଟଙ୍କା ରହିଛି ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି 350 ଟଙ୍କା। SC ST PW କ୍ୟାଣ୍ଡିଡେଟ୍ ମାନେ କେବଳ ମାଗଣାରେ ଆବେଦନ କରିପାରିବେ। ଆପଣଙ୍କୁ ପ୍ରଥମେ ଦେଖେଇବି ଯେ କେମିତି ଆପଣମାନେ ଆବେଦନ କରିବେ। ଦେଖନ୍ତୁ ଏଠି ଆପଣଙ୍କର ଦେଖନ୍ତୁ ଏ ୱେବସାଇଟ୍ କି ଯିବେ NYKS.NIC ଆପଣ .in ଯିବେ। ଗଲାପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଫର୍ DYC ACT MTS ଏଠି ଆପଣମାନେ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କଲା ପରେ ଏଇଟା ପରେ ଇଣ୍ଟରଫେସ୍ ଆସିଯିବ, ଏଠି ଆପଣମାନେ ଆବେଦନ କରିପାରିବେ। ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ କରନ୍ତୁ।